ଦେଖନ୍ତୁ ଯେଉଁଠି ଇଲେକ୍ଟ୍ରି ଆଜି ବିଦ୍ୟୁତ କାମ ହଉଛି ଏଆରସିଏସ୍ କମ୍ପାନୀର ଏକ ଦୁର୍ଘଟଣା ହେଇଥିଲା ଯାହାକି ଏଆରସିଏସ୍ ଭୟର ତାଙ୍କର ପୁନରୁଦ୍ଧାର କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଯୋଉ ଟାଟା ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଇଞ୍ଜିନିୟର ସୁନୀଲ କୁମାର ତାଙ୍କଠୁ ବୁଝି ନେବା ଏଇ ଯୋଉ ଡୋମେଷ୍ଟିକ ଗ୍ୟାସ୍ ବ୍ୟବହାର କରୁଛନ୍ତି ଏଇଟା ସବୁବେଳେ କରୁଛନ୍ତି ଘରୋଇ ଗ୍ୟାସକୁ କିଭଳି ଭାବରେ ସାଇଡ ବ୍ୟବହାର କରୁଛନ୍ତି ଏଇଟା ସବୁ ଜାଗାରେ କରୁଛନ୍ତି ନା ଏଇଟା କରୁଛନ୍ତି डोमेस्टिक गैस विषय मुझे जानी मु इलेक्ट्रिक डिपार्टमेंट रो ତାଙ୍କୁ ଜଣା ନାହିଁ ଏଇ ଗ୍ୟାସ କୋଉଠି କଣ ବ୍ୟବହାର କରାଯାଏ। ଦେଖନ୍ତୁ ଇଏ ହଉଛନ୍ତି ଟାଟାର ପ୍ରୋଜେକ୍ଟ ଇଞ୍ଜିନିୟର ୟାଙ୍କୁ ଜଣା ନାହିଁ ସେ କହିଲେ ଯେ ଏଇ ଗ୍ୟାସ କୋଉଠି ବ୍ୟବହାର କରାଯାଏ ସେ କହୁଛନ୍ତି ମୁଁ କେମିତି ଜାଣିବି ଏଇ ଗ୍ୟାସ କୋଉଠି ବ୍ୟବହାର କରାଯାଏ ଆମେ ହଉଛୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କିନ୍ତୁ ଏଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏଇ ଗ୍ୟାସ ଘରୋଇ ଗ୍ୟାସ ବ୍ୟବହାର କରନ୍ତି ସେ ଜାଣିନାହାନ୍ତି। ଦେଖନ୍ତୁ କଣ କହିଲେ ଆପଣ ଏଟା ଜାଣିନାହାନ୍ତି को गैस है ଆପଣ ଯୋଉ ଗ୍ୟାସ ଏବେ କରୁଛନ୍ତି ସେ ଯୋଉ ଗ୍ୟାସ ବ୍ୟବହାର କରୁଛନ୍ତି ଏଇ ଗ୍ୟାସ ଏଠି ବ୍ୟବହାର କରାଯାଏନି ବୋଲି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି। आमर गैस कटिंग चालू ऑक्सीजन अच्छी ऑक्सीजन ऑक्सीजन व्यवहार ନାଇଁ ନାଇଁ ଆପଣଙ୍କର ଅଛି ବି ଡୋମେଷ୍ଟିକ ଗ୍ୟାସ ବି ଅଛି ସେଇଠି सिलिंडरटा इंडस्ट्रियल सिलिंडर हबार दरकार ना कौन ନା ସେଟା ଆପଣଙ୍କ ଉପରେ ଆପଣଙ୍କ ରୁହନ୍ତୁ। knowledge ନାହିଁ ବୋଧେ। रुहतु एटा मु भी एटा एटा डोमेस्टिक गैस ता कौन ଇଏ ଦେଖୁଛନ୍ତି ତାଙ୍କୁ ଜଣା ନାହିଁ ଯେ ଡୋମେଷ୍ଟିକ ଗ୍ୟାସ ସେ ପଚାରୁଛନ୍ତି ତାଙ୍କ ଷ୍ଟାଫ ଗୋଟେ ପଚାରୁଛନ୍ତି ଏ ଡୋମେଷ୍ଟିକ ଗ୍ୟାସ କୋଉଟା କୁହାଯାଏ ଘରୋଇ ଗ୍ୟାସ କୋଉଟା କୁହାଯାଏ କୋଉ ସାଇଡ ରେ କୋଉ ଗ୍ୟାସ सुनो तो गैस विषय जानी गैस सिलिंडर ब्लैक कलर ଆପଣଙ୍କର ସାଇଡ डोमेस्टिक ଉପରେ କୋଉ ଗ୍ୟାସ ବ୍ୟବହାର ହୁଏ साइड ऊपर इंडस्ट्रियल गैस यूज होगा साइड ऊपर इंडस्ट्रियल ଇଣ୍ଡଷ୍ଟ୍ରିଆଲ ଗ୍ୟାସ ବ୍ୟବହାର କରନ୍ତି କିନ୍ତୁ କୋଉ ଗ୍ୟାସ ବ୍ୟବହାର କରୁଛନ୍ତି गैस टा एटा एलपीजी लागि ହଁ ଏଇଟା ସବୁ ସାଇଡ ରେ ଏମିତି ଲଗାଉଛନ୍ତି ନା ଏଇଟା ପ୍ରଥମେ ଲଗେଇଲେ ସବୁ ସାଇଡ ରେ ଲଗାଉଛନ୍ତି एटा यूज हेची एबे ହଁ एबे हेची କଣ जस्टिस ନ୍ୟୁଜ ହେଇଛି ମାନେ एबे यूज हेची जस्टिस ଏବେ ୟୁଜ ହେଇଛି मु ताको बंद कर देबी किछ ନା ना ନା ବନ୍ଦ କରିଦେବି କଣ ବନ୍ଦ କରିଦେବି କଣ ଏଇଟା ଆପଣ କଣ ପାଇଁ କାହିଁକି ବ୍ୟବହାର କରୁଛନ୍ତି गोटे इमरजेंसी आमे रिस्टोरेशन काम करूछु आगे ହୁଁ बुझंतु सिटी रो गोटे मेजर ब्रेकडाउन हेची हमको जहाँ रिसोर्सेज एबे अवेलेबल हैला आमे ताको यूटिलाइज करिछु ନାଇଁ ନାଇଁ जदी ଆପଣ ଆପଣ ଏମର୍ଜେନ୍ସି ପାଇଁ ଗୋଟେ ଗ୍ୟାସ ବ୍ୟବହାର କରୁଛନ୍ତି ଆଉ ମାନେ ଧୀର ମନ୍ଥର ଭାବରେ ना ना गैस रो अवेलेबिलिटी हमको जहाँ हैला ना ଆଉ ଯେତେବେଳେ ସଡନଲି ଆଉ ଯଦି ଗୋଟେ ଜିନିଷ କମ୍ବଷ୍ଟନ ହଉଛି ଆମେ ତାକୁ ୟୁଜ କରିଛୁ ଆପଣଙ୍କ ପାଖରେ ଆପଣ କହିବାନ୍ ଯେ ଆଭେଲେବୁଲ ନଥିଲା ବୋଲି ଗ୍ୟାସ ବ୍ୟବହାର କରୁଛନ୍ତି ହଁ ଏମର୍ଜେନ୍ସି ରିଷ୍ଟ୍ରେସନ ପାଇଁ ସେଟା ଗୋଟେ ସାଙ୍ଗେ ସାଙ୍ଗେ ଯାହା ପିଲା ଆଭେଲେବିଲିଟି କଲେ ଯୋଉଟା ନେଇକି ଆସିଲେ ଆମ ପାଖକୁ ସାଙ୍ଗେ ସାଙ୍ଗେ ସେଇଥିପାଇଁ ଏଟା ଲଗା ହେଇଛି ଆଚ୍ଛା ଏଇଟା ଜଷ୍ଟ ଏବେ 2 ମିନିଟ ହେଲାଣି ହେଇଛି ଆମେ ଫର୍ମ ବି ଫିଲ ଅପ କରୁଛୁ ତାପରେ ଆମେ ଇନ୍ସପେକ୍ସନ କରିକି ତାପରେ କହିଥାଉ ନାଇଁ ନାଇଁ ଆପଣଙ୍କର ଇନ୍ସପେକ୍ସନ ଟା ପ୍ରଥମରୁ କରାଯାଏ ନା କାର୍ଯ୍ୟ କରିସାରିଲା ପରେ ଏଇ ଗ୍ୟାସ ବ୍ୟବହାର କରିସାରିଲା ପରେ ଇନ୍ସପେକ୍ସନ କରିବେ ନା ନା ସାଙ୍ଗେ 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 କାର୍ଯ୍ୟ ସରିଲା ପରେ ଇନ୍ସପେକ୍ସନ କରିବେ ନା ନା କାର୍ଯ୍ୟ ଆରମ୍ଭ ହଉଛି ଆମେ ଜଷ୍ଟ ଆମେ ଆରମ୍ଭ କରିଛୁ ଆଉ କାମ କାଗଜ ପତ୍ର କରୁଛୁ ସାଙ୍ଗେ କାଗଜ ପତ୍ର ଏଡ କରିବେ ତାଙ୍କୁ ଦେବେ ଘରୋଇ ଗ୍ୟାସ ରେ ସେ ବ୍ୟବହାର କରିକି କାମ ଚଲାଉଥିବେ ଆପଣ କହିବାନ୍ ଘରୋଇ ଗ୍ୟାସ ରେ ଇନଷ୍ଟ୍ରକ୍ସନ ଟା ଆମକୁ କ୍ଲିୟର ନାହିଁ ଏବେ କ୍ଲିୟର ନାହିଁ କିନ୍ତୁ ଶୁଣନ୍ତୁ କାର୍ଯ୍ୟ କରୁଛନ୍ତି ବା ଶୁଣନ୍ତୁ ହଁ। ଆମର କମ୍ବୋଷ୍ଟନ ହଉଛି ଆମର ମେଜର ହେଲା ତାକୁ କେମିତି ତାକୁ ଆମେ ଯୋଉ ଇଏ ଆକୁ ଡିସମେଣ୍ଟାଲ କରିବୁ ଆମର ମେନ୍ ମୋଟୋ ସେଇଟା ହେଲା ନାଇଁ ନାଇଁ ଆପଣଙ୍କର ମତ ହେଇପାରେ କିନ୍ତୁ ଏଇ ଘରୋଇ ଗ୍ୟାସ ଟା ସେଇଟାରେ ଆପଣ ଯେକୌଣସି ଦିନ ବ୍ୟବହାର କରିପାରିବେ କି ସିଲିଣ୍ଡର ଟା ଉପରେ ସତ କଥା କହୁଛି ମୁଁ ଏଇଟା ଇଣ୍ଡଷ୍ଟ୍ରିଆଲ ଆମେ ୟୁଜ କରୁଛୁ ଏଇଟା ଏମର୍ଜେନ୍ସି ଜଷ୍ଟ ଆଭେଲେବିଲିଟି ପ୍ରମାଣ ଅଛି ଏବେ ବି ବ୍ୟବହାର କରୁଛନ୍ତି ସେଟା ହୋଲ୍ଡ କୋଉଠି ଇଣ୍ଡଷ୍ଟ୍ରିଆଲ ବ୍ୟବହାର କରୁଛନ୍ତି ଏବେ ନାହିଁ କଣ ନାହିଁ ଏ ରୂପନ ତାକୁ ହୋଲ୍ଡ ଆମ ଅଫ୍ ସହଯୋଗୀ କହୁଛନ୍ତି ଦେଖନ୍ତୁ ସେ ଏବେ ବି ଆମ ସହିତ ଷ୍ଟେଟମେଣ୍ଟ ଇଆଡେ ଦଉଛନ୍ତି ତାଙ୍କର ଯେ ପ୍ରୋଜେକ୍ଟ ଇଞ୍ଜିନିୟର ସିଆଡେ ଷ୍ଟେଟମେଣ୍ଟ ଦଉଛନ୍ତି କିନ୍ତୁ କାର୍ଯ୍ୟ ଚାଲିଛି ଘରୋଇ ଗ୍ୟାସରେ କିଭଳି ଭାବରେ ତାଙ୍କର ସେ କହୁଛନ୍ତି କେବଳ ଏଇ ଗ୍ୟାସ ଆମେ ଜରୁରୀ କାଳୀନ ପାଇଁ ଏଇ ଗ୍ୟାସ ବ୍ୟବହାର କରୁଛନ୍ତି ଘରୋଇ ଗ୍ୟାସ ଆଉ ଅନ୍ୟତ୍ର ଯୋଉଟା ଧୀର ମନ୍ଥର କାର୍ଯ୍ୟରେ ଏଇ ଇଣ୍ଡଷ୍ଟ୍ରିଆଲ ଗ୍ୟାସ ବ୍ୟବହାର କରନ୍ତି ତେବେ କହିଲା ପରେ ବି ତାଙ୍କର ନଲେଜ ବି ନାହିଁ ପ୍ରୋଜେକ୍ଟ ଇଞ୍ଜିନିୟର ପାଖରେ ନଲେଜ ନାହିଁ କୋଉ ଗ୍ୟାସ କୋଉଠି ବ୍ୟବହାର କରାଯାଏ ଦେଖୁଛନ୍ତି କେଡେ ଗାଲୁଆ ପଣିଆ ଇଆଡେ ଷ୍ଟେଟମେଣ୍ଟ ଦେଲା ପରେ ବି କହିଲେ ଫର୍ମ କିଲୋ ଭିତରେ ଆମ କାର୍ଯ୍ୟ ଆମେ ଆମର ଠିକ ଅଛି ହେଇଯିବ ମାନେ ଇଏ ଫର୍ମ କିଲୋ ଗୁଡା ଧୀର ମନ୍ଥର କରୁଛନ୍ତି ଇଆଡେ ଘରୋଇ ଗ୍ୟାସ ବ୍ୟବହାର କରୁଛନ୍ତି ଇଏ କେବଳ ଏଇ ସାଇଡ ନାହିଁ ସବୁ ସାଇଡ ରେ ଇଏ ଗୋଟେ ଆଜି ଆମ ଏଟା ସାମ୍ନାକୁ ଆସିଲା ତେବେ ୟା ପୂର୍ବରୁ ଏମିତି କେତେ ସାଇଡ ସେଇଭଳିଆ କରୁଥିବେ ବୋଲି ପ୍ରଥମତ କଥା ଏଇ ପ୍ରୋଜେକ୍ଟ ଇଞ୍ଜିନିୟର ତାଙ୍କୁ ଜଣା ନାହିଁ କୋଉ ଗ୍ୟାସ କୋଉଠି ବ୍ୟବହାର କରନ୍ତି এইটা হচ্ছে তাଙ୍କର প্রশ্ন ଏବେ ବି ସେ ସାଇଡ ଅଛନ୍ତି ମୁଁ ବାରମ୍ବାର କହୁଛି ଇଣ୍ଡଷ୍ଟ୍ରିଆଲ ଗ୍ୟାସ ୟୁଜ ହୁଏ ଆମର କଟିଂ ପାଇଁ এটা ସଡନଲି ଆମର ଏଟା ଏମର୍ଜେନ୍ସି ରିଷ୍ଟୋରେସନ କରୁଛୁ ତାଲଚେର ପାଇଁ ଯୋଉ ତାଲଚେର ର ମେଜର ଲାଇନ ଏବେ ଫଲ୍ଟ ଅଛି ହେଲା ତାଲଚେର ର ମେଜର ଏଠି ଦେଖୁଛନ୍ତି ଏବେ ସେ ପ୍ରୋଜେକ୍ଟ ଇଞ୍ଜିନିୟର କହିବା ଦ୍ୱାରା ବସ୍ତା ଦ୍ୱାରା ଘୋଡା ଚାଲିଛି କିଛି ଘୋଡା ନାହିଁ ହଉ ଏ ଗ୍ୟାସ ଟା ହେଇଛି ଯଦି ଭୁଲ ହେଇଛି ସେଟା ନୋଟିସ ଆସିବ ମୋ ପାଖକୁ
ନାଇଁ ନାଇଁ ସେ କହୁଛନ୍ତି ଯଦି ଭୁଲ ଅଛି ନୋଟିସ ଆସିବ ତେବେ ସେ କାର୍ଯ୍ୟ କରିବେ ନୋଟିସ ଆସିଲେ ସେ ତାଙ୍କର ନୋଟିସ ଆସିବା ଯାକେ ଏବେ କାର୍ଯ୍ୟ କରିବେ ବୋଲି ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ହଁ ଶୁଣନ୍ତୁ ଶୁଣନ୍ତୁ ନୋଟିସ ଆସିଲେ ଆପଣ ବନ୍ଦ ଶୁଣନ୍ତୁ ଶୁଣନ୍ତୁ ମୁଁ ବନ୍ଦ କରି ସାଇଲିଣି କରିବେ। ଯଦି ଆପଣ notice ଭିଡିଓ ଆପଣଙ୍କ କରୁଛନ୍ତି notice ଆସିଲେ ହେଲା ଠିକ ମୋ ଅଛି। ଦ୍ୱାରା ଯଦି ଏଟା ଭୁଲ ହେଇଯାଇଛି ମୁଁ କହୁଛି ଏଟା ମୋ ପାଇଁ ନୋଟିସ ଆସିଯିବ ମତେ ମତେ ଇନଷ୍ଟ୍ରକ୍ସନ ଆସିଯିବ କି ଷ୍ଟ୍ରିକ୍ଟଲି ଯାହା ବି ହଉ ଏଟାକୁ କରନ୍ତୁନି। ଦେଖନ୍ତୁ ଇଏ ଏଭଳି ଜଣେ ପ୍ରୋଜେକ୍ଟ ଇଞ୍ଜିନିୟର ଏଡେ ବଡ ଗାଲୁଆ ପୁଣି ଏଇ ଅଫିସର ଯିଏ କି ଅଛନ୍ତି ଯାହାକି ଗତକାଲି ଏକ ଆଜି ସକାଳ ଗୋଟେ ଦୁର୍ଘଟଣା ଘଟିଲା। ଏଇ ଦୁର୍ଘଟଣା ଘଟିଲା ପରେ ଦୁର୍ଘଟଣା ବାବଦ କେମିତି କଣ ହେଲା ଯଦି ତାଙ୍କୁ ବୁଝିଲା ନା ଯେଉଁ ଅଫିସର ଏଠି ଅଛନ୍ତି ଯିଏ କି ଷ୍ଟେଟମେଣ୍ଟ ନାଇଁ ଆପଣଙ୍କୁ ଯେତେବେଳେ ମୁଁ ପଚାରିଲି ଯେ ଦୁର୍ଘଟଣାଟା କେମିତି କଣ ହେଲା ନା ମୁଁ କହିପାରିବିନି ଆପଣ ନା ନାଇଁ ଆପଣ କିଭଳି କଣ ଦୁର୍ଘଟଣା ଆପଣଙ୍କ ପାଇଁ ଟୋଟାଲ ତା ପାଇଁ ଆପଣଙ୍କ କମ୍ପାନୀ କି ସହଯୋଗ କରୁଛନ୍ତି ଆପଣ କହୁନାହାନ୍ତି କେମିତି କଣ ଶୁଣନ୍ତୁ ଦୁର୍ଘଟଣା ହେଲା ଆଜ୍ଞା ଆପଣ କୋଉ ଶୁଣନ୍ତୁ company ଦୁର୍ଘଟଣା କଲା? ଆପଣ କ୍ୱେଶ୍ଚିନ୍ କରନ୍ତୁ ଆପଣଙ୍କର ମୁଁ ଆନ୍ସର ଦଉଛି। କୋଉ କମ୍ପାନୀ ଦୁର୍ଘଟଣା କଲା ଶୁଣନ୍ତୁ ଆମେ ଜାଣିନୁ କୋଉ କୋଉ କମ୍ପାନୀ company ଦୁର୍ଘଟଣା କଲା ଶୁଣନ୍ତୁ ବୋଲି ଶୁଣନ୍ତୁ ଆମେ ବି ଗୋଟେ କନଜ୍ୟୁମର ଭଳିଆ ଆମେ ଘରେ ଥିଲୁ ହୁଁ ଯେତେବେଳେ ଫଲ୍ଟ ହେଲା ହୁଁ। ଆମକୁ ଫୋନ ଆମ ଫିଲ୍ଡ ଷ୍ଟାଫ ପେଟ୍ରୋଲିଂ କଲା ପରେ ଏ ଜାଗାକୁ କ୍ରସ୍ ଚେକ୍ କଲେ ଏଠି ଏମିତି ଫଲ୍ଟ ହୁଁ। ହେଇଛି ଆମକୁ ରିପୋର୍ଟ ଆସିଲା ହୁଁ। ଆମେ ଆସିଲା ପରେ ଦେଖିଲା ପରେ ଏଠି ଏଗୁଡା ଡ୍ୟାମେଜ ହେଇକି ରିପୋର୍ଟ ପଡିଛି କିଏ କଲା ଆମକୁ ଏସଡିଓ ସାରଙ୍କର ଇନଷ୍ଟ୍ରକ୍ସନ ଆସିଲା ନା ଏସଟିଓ ପଚାରିଲେନି ଯେ କିଏ ଦୁର୍ଘଟଣା କରିଥିଲା ବୋଲି ମୁଁ ସାର୍ ଦେଖନ୍ତୁ ମୋର କାମ ହେଲା ଗୋଟେ ଜିନିଷ ଏକ୍ଜିକ୍ୟୁସନ କରେଇବା ମୋର ସିଟି ପାଇଁ ଯାହା ବି ହଉ ମୁଁ ଏଇଟା କାମ କରିବା ମୁଁ ସେ ଭିତରେ କାଇଁ ପଶିବି ନାଇଁ ଆପଣଙ୍କର ଜଣା ମତେ ନାହିଁ ଗୋଟେ ଏଇଟା- କୁହନ୍ତୁ ମତେ ନାଇଁ, ନାଇଁ, ଇନଷ୍ଟ୍ରକ୍ସନ ଆପଣ ଆସିବ ଆପଣ ମାନୁଛନ୍ତି ଏପର୍ଯ୍ୟନ୍ତ ବି ଜଣା ନାହିଁ ଏଇଟା କିଏ ଆକ୍ଚୁଆଲି ଦୁର୍ଘଟଣା କଲା ବୋଲି ଏ ଦୁର୍ଘଟଣା ବିଷୟରେ ଏବେ ମୁଁ ଜାଣିନି କ୍ଲିୟରଲି ମୁଁ ଆସିଲା ବେଳକୁ ଦେଖିଲି ଏଇଟା ଏମିତି ଡ୍ୟାମେଜ ହେଇକି ପଡିଛି ସାରା ତାଲଚେର କୁ ପୁରା ଏପର୍ଯ୍ୟନ୍ତ ଜଣା ସଲାନି କୋଉ ଭଳି ଦୁର୍ଘଟଣା କିଏ କଲା କୋଉ କମ୍ପାନୀ କଲା ଇଏ ହଉଛନ୍ତି ପ୍ରୋଜେକ୍ଟ ଇଞ୍ଜିନିୟର ୟାଙ୍କୁ ଜଣା ନାହିଁ କିଏ ଦୁର୍ଘଟଣା କଲା କିନ୍ତୁ ସେ କାର୍ଯ୍ୟ ସାଇଡ କରି ଆସି ଏଇ ଡେମୋଷ୍ଟିକ ଗ୍ୟାସ ରେ ବ୍ୟବହାର କରୁଛନ୍ତି ତାମାନେ ଏଇ କମ୍ପାନୀର ନାଁ ଇଏ କାହିଁକି ଧରିବା ପାଇଁ କୁଣ୍ଠାବୋଧ କରୁଛନ୍ତି କୋଉ କମ୍ପାନୀ ଏପର୍ଯ୍ୟନ୍ତ ଜଣା ନାହିଁ ଆକ୍ଚୁଆଲି କିଏ ଦୁର୍ଘଟଣା କଲା ବୋଲି ବୁଝିଲେନି? କିଛି କାମ କରିବ ସିଏ ବି କିଛି ଡେଭଲପମେଣ୍ଟ କରିବ ନାଇଁ ନାଇଁ କୋଉ କମ୍ପାନୀ ଦୁର୍ଘଟଣା କଲା ବୋଲି ଟୋଟାଲ ତାଲଚେର ଅନ୍ଧାର ଏବେ ଅଛନ୍ତି ଗୋଟେ କାମ କଲା ବେଳେ କଣ ଗୋଟେ ତାର ହେଇଯାଇଛି ଗୋଟେ